ବାଲିଯାତ୍ରା ପଡ଼ିଆରେ ଟଳିଲା ଅଘଟଣ, 50 ଫୁଟ ଉପରେ ଅଟକିଥିଲା ଡୋଳି। ବାଲିଯାତ୍ରା ତଳ ପଡ଼ିଆରେ ବଡ଼ ଧରଣର ଅଘଟଣରୁ ବର୍ତ୍ତିଛନ୍ତି ଲୋକେ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ 50 ଫୁଟ ଉଚ୍ଚରେ ଦୋଳି ଅଟକିଯିବା ଫଳରେ ପଡ଼ିଆରେ ଏକ ପ୍ରକାର ଆତଙ୍କ ସୃଷ୍ଟି ହୋଇଥିଲା। ଦୋଳିରେ ଫସି ରହିଥିବା ଆଠ ଜଣ ଭୟରେ ଚିତ୍କାର କରୁଥିଲେ। ତେବେ ଦୀର୍ଘ ସମୟର କସରତ ପରେ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ବାଲିଯାତ୍ରା ତଳ ପଡ଼ିଆରେ ପଡ଼ିଥିବା ସ୍କ୍ରିମ୍ ଟାୱାର ଦୋଳି ଏଭଳି ଅଘଟଣ ଘଟିବା ଫଳରେ ଏହାର ଗୋଟେ ପଟ ଉପରକୁ ଉଠୁଥିବା ବେଳେ ଅନ୍ୟ ପଟ ତଳେ ରହିଥାଏ। ବୁଧବାର ରାତି ପ୍ରାୟ 11ଟା ପାଖାପାଖି ସମୟରେ ଲୋକେ ଏ ଦୋଳିରେ ବସି ମଜା ନେଉଥିଲେ। ହଠାତ୍ ଦୋଳିର ମେସିନ୍ ଲକ୍ ହୋଇଯାଇଥିଲା। ପ୍ରାୟ 11ଟା ବେଳକୁ ଏହା ଉପର ପଟୁ 50 ଫୁଟ ଉପରେ ଅଟକି ରହିଥିଲା। ସେଥିରେ ଜଣେ ମହିଳା, 12 ଓ 15 ବର୍ଷର ଦୁଇ ଜଣ ପିଲା ଏବଂ ପାଞ୍ଚ ଜଣ ଯୁବକ ରହିଥିଲେ। ଏତେ ଉଚ୍ଚରେ ଦୋଳି ଅଟକି ରହିବା ଫଳରେ ଭୟ ଓ ଆତଙ୍କରେ ସେମାନେ ଚିତ୍କାର କରୁଥିଲେ। ଏ ଖବର ପାଇ ପୋଲିସ ଓ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ଅଗ୍ନିଶମ ବାହିନୀ ହାଇଡ୍ରୋଲିକ୍ ପ୍ଲାଟଫର୍ମ ସାହାଯ୍ୟରେ ଉପରେ ଲଟକି ରହିଥିବା ଦୋଳିରୁ ଜଣକ ପରେ ଜଣଙ୍କୁ ଉଦ୍ଧାର କରିଥିଲା। ରାତି ପ୍ରାୟ 1ଟାଏ ବେଳକୁ ସମସ୍ତ ଆଠ ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ଘଟଣାସ୍ଥଳରେ ଡିସିପି ଖିଲାରୀ ଋଷିକେଶ ଦ୍ୟାନଦେଓଙ୍କ ସମେତ ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀମାନେ ସମସ୍ତେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟର ତଦାରଖ କରିଥିଲେ। ବ୍ୟୁରୋ ରିପୋର୍ଟ, ଆର୍ଏନ୍ସି ରାଜା ନ୍ୟୁଜ୍।